ଫ୍ରେଶ୍ ଦ ଲର୍ଡ଼ ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆମେ ବି ସମସ୍ତେ ଭଲ ଅଛୁଁ। ତ ଆଜି ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ମୁଁ ଭିଡ଼ିଓ ବନାବି ଆମର ଘରର ସାଇଡ଼୍ରେ, ତାମାନେ କେନା ପାହାଡ଼ ଅଛି ଆମ ସାଇଡ଼୍ରେ, କାଣା ଓଡ଼ିଶାରେ ପ୍ରାୟ ସାଇଡ଼୍ରେ ଦେଖିବ ଜମି ବେଶୀ ଅଛି ଚାଷ କରିବା ପାଇଁ, ଆଉ ବାଳି ତାର ମାନେ ଖୁଲା ଜାଗା ବହୁତ ଜିନିଷ, ତାର ମାନେ ଆମର ଆଡ଼ର ଆଉ ଇଆଡ଼ର ବହୁତ ଡିଫରେଣ୍ଟ ଅଛି କି ଏଠି ତାର ମାନେ ସବୁଆଡ଼େ ଆମ ସାଇଡ଼୍ରେ କିମ୍ବା ଆମର ପଛ ସାଇଡ଼୍ରେ ଆଗ ସାଇଡ଼୍ରେ ଯୁଆଡ଼େ ବି ତାର ମାନେ ଦେଖିବା ବେଶୀ ନଡ଼ିଆ ଗଛ ଆଉ ସୁପାରି ଗଛ ଆଉ ପାହାଡ଼ ତାର ମାନେ ଦେଖିବା ପାଇଁ ମିଳିବ। ଆଉ ହେନ୍ତା ଖାଲି ଜମି ଚାଷ ଜମି ବହୁତ କମ୍ ମିଳେ, କମ୍ ମିଳେ ମତଲବ 20% ସାଇଜ୍ ଥିବ ମାନେ ବେଶୀ, କିନ୍ତୁ ଆମ ଚତୁଃପାର୍ଶ୍ୱରେ ତାର ମାନେ ନିନା ଗୋଟେ ବି ତାର ମାନେ ପନିପରିବା ଚାଷ କି ଧାନ ଚାଷ କଲା ଭଳିଆ କିଛି ବି ଜାଗା ନିନା। ଆଉ ପାଖରେ ଆମର କାଣା କାଣା ଚାଷ କରାଯାଏ, ଆଉ ପାହାଡ଼ କେନ୍ତା ଅଛି, ରାସ୍ତା କେନ୍ତା ଅଛି, ଆଉ ଏଠି ଘରମାନେ ସବୁ କେନ୍ତା, ତ ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାବି। ଆମେ ଯୁଆଡ଼େ ରହୁଛୁ ତାର ଆଗକୁ ଟିକେ ଯିବା, ମେନ୍ ରୋଡ଼୍ରେ ଆମେ ନେଇଯାଉଁ, ଗଳି ବାଟରେ ଯିବା କି ଆମର ଗଳି କେନ୍ଦା ଥାଏ, ସାଇ ଯେନ୍ତା ଆମେ କହୁଁ ସାଇ ଯାକ ସବୁ କେନ୍ଦା ଥାଏ, ଘର କେନ୍ଦା ଥାଏ, ତ ଆଜି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଆମର ଆଡ଼ର ଜମିରେ ସବୁ କାଣା ଖାଲି ଜମି ଥିବ, ଘାସ ଲତା ସେନ୍ତା ଜିନିଷ ମାନେ ଥାଏ କି ଖାଲି ପଡ଼ିଆ ନହେଲେ ଥିବ, ଯେଉଁମାନେ ଧାନ ଚାଷ କରୁଛନ୍ତି ଖାଲି ପଡ଼ିଆ ଥାଏ, କିନ୍ତୁ ଏଠି ଖାଲି ଜାଗା ବୋଲି କିଛି ନାହିଁ ନା, ସବୁଠି ତାମାନେ ନଡ଼ିଆ ଗଛ ଆଉ ସୁପାରି ଗଛ ଆପଣମାନେ ଦେଖିବାକୁ ପାଇବେ। ତ ଠିକ୍ ଅଛି, ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆମେ ବାହାରିଲୁ ବୁଲି ସମସ୍ତେ, ତ ଏଇଟା ପୁରା ଆମର ଘର ପାଖରେ ହିଁ ଅଛି, ମୁଁ ତ କେବେ ଆସିନେଇଥିଲି, ଦିଦି ଘରେ ସମସ୍ତେ କହିଲେ କି ତାମାନେ ଉପରେ ବଢ଼ିଆ ଜାଗା ଅଛି ବୁଲିବା ପାଇଁ ବୋଲି, ତ ଆମେ ସମସ୍ତେ ଶ୍ରୀ ସାରା ମୁଁ ଆଉ ସେ ଦିଦିମାନେ ଆସୁଛନ୍ତି ସମସ୍ତେ ପଛରେ, ତ ଉଠିଲା ବେଳକୁ ବହୁତ କଷ୍ଟ ଲାଗୁଛି, ଦେଖିବି ରାସ୍ତା ଉପରକୁ ଉଠିକି ଯିବାକୁ ପଡ଼ିବ, ପରେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ସେମାନେ ଆଗରୁ ସମସ୍ତେ ଯାଇଛନ୍ତି, ତ କହିଲେ କି ବଢ଼ିଆ ରାସ୍ତା ଅଛି, ବଢ଼ିଆ ଦେଖିବା ପାଇଁ ଜାଗା ଅଛି, ଯେଉଁ ଯିବା କହିଲେ ବେଳକୁ, ତ ଆମେ ଯାଉଛୁ ଏତିକିରେ ଥକି ଗଲୁଣି। ଶ୍ରୀ ଆସିଗଲା, ତାଙ୍କର ଦିଦି ବି ଆସିଗଲେ, ତ ଆମେ ବାହାରିନୁ ବୁଲିବା ପାଇଁ, ତ ଠିକ୍ ଅଛି ଯେଉଁ ଯିବା। ଆଉ ଗଛ ଲତା ବି ବହୁତ ଅଛି, ନଡ଼ିଆ ଗଛ ସବୁଆଡ଼େ ଅଛି, ଯେହେତୁ ଏଇଟା ନଡ଼ିଆ ଗଛର ଜଙ୍ଗଲ, ଠିକ୍ ଅଛି, ହାଲିଆ ଲାଗୁଛି ପୁରା, ଯିବା। ଏଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛଟି ଅଛି, ହାତ ଗୋଡ଼ ପୁରା ଥରି ଯାଉଛି, ଯେହେତୁ ଏତେ ପାହାଡ଼ ପୁରା ଚଢ଼ିକି ଆସିବାକୁ ପଡ଼ୁଛି, ତ ଦେଖନ୍ତୁ ମୋର ହାତ ଟିକେ ହଲଚଲ ହେଉଛି, ଏତେ ସୁନ୍ଦର ଫୁଲ ଫୁଟିଛି, କାଗଜି ଫୁଲ ବୋଧେ, ମୁଁ ତ ପାଖକୁ ପୁରା ନେଇଯିବା, ଇଆଡ଼ୁ ଗଲେ ଯାଇକିରି ସିଆଡ଼େ ବୁଲିକି, ତ ମୁଁ ଟିକେ ଦୂରିଆରୁ ଫଟୋ ବନାଉଛି ଭିଡ଼ିଓ, ଦେଖନ୍ କେତେ ସୁନ୍ଦର ଲାଗୁଛି, ହେ ଦେଖ ଏଇଟା ଖାଲି ପାହାଡ଼ ପଥର ଖାଲି ଅଛି, ପୁରା ଫାଷ୍ଟରୁ ଲାଷ୍ଟ ସେପଟେ ଆହୁରି ପଥର ଅଛି, ଆଉ ଏଇଟା ବୋଧେ କାଠ ସେମାନେ ରଖିଛନ୍ତି କଭର କରିକି, ଏଇଟା ନେଇକି ଜଳେଇବେ ବୋଧେ ଶୁଖିବା ପାଇଁ, ତାକୁ ଛାଡ଼ି ଦେଇଛନ୍ତି। ଏଠି ସୁପାରି ଅଛି, ଆଉ ସେଇଟା ନଡ଼ିଆ ଗଛର ସେଇଟା ଶୁଖେଇଛନ୍ତି, ଆଉ ଏମାନେ ତିନି ଜଣ ଏଠି ଖେଳୁଛନ୍ତି, ଶ୍ରୀ ସାରା ଆଉ ତାର ଦିଦି, ଏଇଟା ଗୋଟେ କାଠ, ଆଉ ସେପଟେ ପୁରା ପଥର ଅଛି, ଆଉ ଏଇଟା ତଳକୁ ରାସ୍ତା, ଏ ଗଡ଼ି ପଡ଼ିବ ରେ, ଏଇଟା ତଳକୁ ଖସିଲେ ପୁରା ଖାଲ ଅଛି ଭିତରଟା, ଏ ସାରା ଦୌଡ଼ ନେଇ ପଡ଼ିଯିବୁ। ତ ପୁରା ଉଠାଣିରୁ ଓହ୍ଲୁଛୁ ଏବେ, ପୁରା ଉପରୁ ଉପରୁ ପୁରା ଆସୁଛୁ ଚାଲି ଚାଲି, ସେମାନେ ଦୌଡ଼ି ଦୌଡ଼ି ପୁରା ଯାଉଛନ୍ତି, ବୋଧେ କାନ୍ଥ ଦିଆ ହବ, ବାଉଣ୍ଡ୍ରି ବୋଧେ ବନା ହବ, ସେଇଥିପାଇଁ ଏଇଟା ଫାଉଣ୍ଡେସନ ପକା ହେଇଛି, ପଥରରେ ପୁରା ଯୋଡ଼ା ହେଇଛି ତଳୁ, ଏଠି କଦଳୀ ଗଛ ଅଛି, ହାୱା ମସ୍ତ ଆସୁଛି, ଗରମ ଯେତିକି ହେଉଛି ହାୱା ବି ଆସୁଛି, କଦଳୀ ଗଛ ଏପଟେ ଭିତରକୁ ଆହୁରି ଘର ଅଛି, ପୁରା ଆହୁରି ଏତେ ଭିତରକୁ ହେଲେ କିଏ ଯିବ, ଗୋଡ଼ ହାତ ପୁରା ବଥା ହେଇଯିବ, ଆମେ ଇଆଡ଼ୁ ଆସିନୁ ସେଇ ଉପରୁ ଉଲି ଉଲି ଆସୁଛୁ,
तो घर को बाहर स्वीट आपल ये देख आत होमर एट लंका बैढ़ कह जाए इटि भी तार माने मिलु जी और यहां इंग्लिश में बोलते कस्टर्ड एप्पल कस्टर्ड एप्पल कस्टर्ड एप्पल हां दा सेठी पूरा गोछ पाको मु जाई थिली एथि किंतु से माने कुंडो रे लगाई जंदे और पल्प फुटी छि ए पटे भी हेलो गाइस मेक द थिंग माय बिल्डिंग देखो समस्त समय पूरा बड़बड़ घर बनाई जंदे जंगल भीतर भी केते बड़बड़ घर देखबा को मिलु छि ए श्री सुंदर लगे छिंडे मु खाली फुलटा को कहते पिटी देवे रे पे सुंदर सुंदर फूल जाक अच्छे सब कलर पिंक कलर व्हाइट ऑरेंज रेड सब प्रकार देख पूरा सजे रखी सेपटे भी आहरी घर अच्छे केते भितरे भितरे घर बनाई देखु केरल रो खजरी केमती देख पान पत्र चाष कराई भितरे क्या वाटरफल कराई पानी भी छोड़ा माछ फाच अच्छा कि जानी से आठ सब पान गछ चाष कराई बहुत सुंदर देखा कहीं तू कहीं आईलु कि ना आई थी तू नहीं चली चली थकी गला तर गुड़ बथा ही गला तो सी पापू हवा को पड़ी आई पान गछ पाखे छुओ ना रे चलो तो समस्त देखुं बुलू आम बोली कड़े कड़े बुलवा कि घर को जीवा ठीक अच्छे चल तो जीवा यहाँ हूँ गोलमरीच गच गोलमरीच फली ब्लैक पेपर यहाँ हूँ तार गच पान पत्र भाया अच्छे तार पत्र किंतु टे छोट छोट अच्छे ये गोटे कि फल गच अच्छे जोटा कि आम आड़े मुझे देखी ना बहुत बहुत ज्यादा फली बहुत गुरे फली लेंबू भाया देखा जातु तार पत्र जाक लेंबूर पत्र भाया देखा नहीं जीवा यहाँ हूँ मद्रासा ये पढ़ाई हुए तार मैंने छुआ मैंने जो मैंने भी मद्रासा पढ़ापी चाहिए ये क्लास हुए बहुत बड़ एरिया ये खेल बोधे अच्छी कि प्रार्थना करती भितर पढ़ती बहुत बड़ अच्छी फल से माने कहते तो फल मिल जा दुई जन को देख देख पूरा खटाटा पूरे इटा ना इटा ना से काटिक खाब ना चल तो दुई जन मंडे से पिता तो से माने कि खट्टाटा बोली तो इटा पूरा खट्टाटा से माने मना करछन्ती कि खट्टाटा पूरा लुण लंका जाइकिरी खाइबो करमंगा भोलिया करमंगा भोलिया करमंगा तो खट्टा ना एते मीठा लागे टिके किंतु एटा से माने पूरा खट्टाटा हाँ तो टेस्ट केंदा होछि कि जानि जणा नै किछि कंचा मयारा के जेंता खान सेंता तो से पूरा खट्टाटा जाबी देला सारा तो दौड़ी दौड़ी पलै छे टेस्ट एते भल नै एदि गुटे कुआ अछि कुआ रे जल्ला देकि रखाइ छी कवर कराइ छी तो बुला बुली सरी गला हमे आसी गनु नि घर को सल्ला खालिया हे जेछु समस्त थकी गनु चली चली किरी पहाड़ रु पूरा उल्ली के आसी छु तो ठीक अच्छे आज ब्लॉग ये रखा आउ वीडियो भल लगे प्लीज लाइक करेंगे कमेंट करेंगे चैनल रे नुआ बोले सब्सक्राइब करदे आज ब्लॉग ये रखुच देखा हम न्यू वीडियो रे बाय प्रेस द लो टेक केयर बाय।